ଟିକେ ଶୁଣୁ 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 ତୁ ମତେ ମଦ ପିଇବାକୁ ପଇସା ଦବୁନି ତ? ହଉ ମୁଁ ଯାଉଛି। ଦେଖିଲୁ ସେ କଣ ସବୁ ରେଡିଓ ମଦ ପିଉଛି। ଆରେ ଆସିଲୁ ଆସିଲୁ ଯିବା। ଆରେ ତୁ ଏଇଠି ସଦାବେଳେ ବସି ମଦ ପିଉଛୁ? ଆସିଲା ମୋ ଭାଇ ଭଳିଆ ମତେ ଉପଦେଶ ଦବାକୁ। ମୁଁ ଆଜି ପିଉଛି କାଲି ଛାଡିଦେବି। ହଉ ଆସେ ତତେ ଗୋଟେ ଜିନିଷଟେ ଦେଖଉଛି। ଏଇ ଘାସଟା ଉପାଡ଼ିଲୁ। ହେଇ ଦେଖ। ହଉ ଆସେ ଏ ଗଛଟା ଉପାଡେ। ହଉ ଆସେ ଏଇଟା ଉପାଡ଼ିଲୁ। ଏ ସାଙ୍ଗ ମୁଁ କଣ ଏତେ ବଡ ଗଛ ଉପାଡ଼ି ପାରିବି? ସାଙ୍ଗ ଏଥିରୁ କିଛି ବୁଝିପାରୁଛୁ? ଆମ ଶରୀରରେ ନିଶାଟା ହେଉଛି ସେମିତି। ଆମେ ତାକୁ ଆମ ଶରୀରରେ ଯେତିକି ପ୍ରଶୟ ଦେବା ସେ ଠିକ୍ ଏଇ ଗଛ ଭଳି ସେତିକି ଦୃଢ଼ ହେଇଯିବ। ଆମେ ଚାହିଁଲେ ବି ତାକୁ ଅଲଗା କରିପାରିବାନି। ହଁ ରେ ସାଙ୍ଗ ଠିକ କଥା। ହଉ ସାଙ୍ଗ ଆଜିଠାରୁ ନିଶା ବନ୍ଦ। ହଉ ଚାଲ ଯିବା।